ଶେଷ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଉକ୍ତ ମେଳା ଚଳିତ ମାସ 21 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 3 ଦିନ ଧରି ଏହା ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଚାଲିଥିଲା। ସେଠାରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ମାଧ୍ୟମରେ କୃଷକମାନେ କିଭଳି କମ୍ ସମୟରେ ସହଜରେ ବେଶୀ ଉତ୍ପାଦନ କରିପାରିବେ, ସେ ଉପରେ ଶିକ୍ଷା ଦେବା ସହିତ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ଅନେକ କୃଷି ଯନ୍ତ୍ରପାତି ଯଥା ଟ୍ରାକ୍ଟର, ପାୱାର ଟିଲର, ପମ୍ପ ସେଟ୍ ଭଳି ଅନେକ ମେସିନ୍ ବିଶେଷ ରିହାତିରେ ଯୋଗାଇ ଦିଆଯାଉଥିଲା ଏବଂ ବିଭିନ୍ନ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏଥିର ଉଦ୍ଦେଶ୍ୟ ରହିଛି, ଆମର ଏଇ ସବ୍ ଡିଭିଜନାଲ ଲୋକାଲ ଯେଉଁ ବ୍ଲକ ରହିଲେ, ସେମାନେ ଚାଷୀମାନେ ଦୂର ଦୂର ଯାଇପାରୁନାହାନ୍ତି। ତେଣୁ ଏଠି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ଆମ ମେଳାରେ ପଡ଼ିଛି, ସେ ଦେଖିବେ ଏବଂ ଦେଖିକି ଆଗ୍ରହ ପ୍ରକାଶ କରିବେ ତାଙ୍କ ପାଇଁ କୋଉଟା ଉପଯୁକ୍ତ। ଗୋଟେ ପ୍ଲାଟଫର୍ମ ଯୋଉଠିକି ଆମେ ଆୱାରନେସ୍, ଚାଷୀମାନଙ୍କ ମଧ୍ୟରେ ଆୱାରନେସ୍ଟା ଡେଭଲପ୍ କଲୁ। ସେମାନେ ଶିଖିଲେ ଜିନିଷ, ତା ସହିତ ବହୁତ ଦେଖିଲେ ମଧ୍ୟ, ଯୋଉଟାକି ଡେମୋଷ୍ଟ୍ରେସନ କରାଗଲା ତାଙ୍କ ଆଗରେ। ସେମାନେ ଦେଖିଲେ ହେଲେ ଶିଖିପାରିଲେ। ତେଣୁ ଆମର ଦେଖନ୍ତୁ, ଯୋଉ ଡ୍ରଜରୀ ରିଡକ୍ସନ, ଡ୍ରଜରୀ ରିଡକ୍ସନଟା ଆମେ କେବଳ ମେସିନାରୀ ମାଧ୍ୟମରେ ହିଁ କରିପାରିବା। ଆଉ ଯୋଉଟାକି ପ୍ରୋବ୍ଲେମ ହେଉଛି ଆମର ମହିଳାମାନଙ୍କ ପାଇଁ, ସେମାନେ ସେଇ ଡ୍ରଜରୀ ପାଇଁ ହିଁ କାମ କରିପାରନ୍ତି ନାହିଁ କି ଆମେ ହଳ କରିପାରିବାନି। ଗୋଟେ ପୁରୁଷ ଲୋକ ଯଦି କରିବ, ସେଇ ଏନର୍ଜି ଗୋଟେ ସ୍ତ୍ରୀ ଲୋକ ପାଖରେ ନଥାଏ, ସେ ହଳ କରିବ। କିନ୍ତୁ ସେଇ ଯୋଉ ଏନର୍ଜିଟାକୁ ଆମେ ଅଲଗା ଏନର୍ଜି ମାଧ୍ୟମରେ ମାନେ କନଭର୍ଟ କରିକି ତାଙ୍କୁ ପେଟ୍ରୋଲ ଡିଜେଲ ହଉ, ତାକୁ ମେସିନାରୀ କରିକି ଆମେ ସେ ଜିନିଷଟାକୁ ସୁବିଧାରେ କରିପାରୁଛନ୍ତି। ତେଣୁ ଏଠି ଆଉ ମହିଳା ଚାଷ କରିବାରେ କିଛି ଅସୁବିଧା ନାହିଁ। ତା ସହିତ ସେଇଟା ପ୍ରୋତ୍ସାହନ ଦିଆହେଉଛି ତାଙ୍କୁ 75%, ଯୋଉଟାକି ସାଧାରଣ ଗୋଟେ ଜେନେରାଲ ଲୋକ 40% ପାଉଛି। କିନ୍ତୁ SC, ST women, general, SC, ST women ହେଲେ 50%। କିନ୍ତୁ ଯଦି ଏସ୍ଏଚଜି ପାଖକୁ ଆମେ ପଳେଇ ଯାଉଛନ୍ତି, ତାହେଲେ ସେଠି 75%। ତେଣୁ ଆମେ କୌଣସି ସ୍କିମ୍ରେ ପ୍ରାୟ ଏତେ ସବସିଡି ନଥାଏ, କିନ୍ତୁ ଏଗ୍ରିକଲଚର ଆଉ କୃଷି ଯନ୍ତ୍ରପାତିରେ 75% ଆମେ ରିହାତି ଦଉଛୁ ଓମେନ୍ ଏସ୍ଏଚଜି ମାନଙ୍କୁ। ଠିକ କଥା କହିଛନ୍ତି। ଆମ ଜନସଂଖ୍ୟାକୁ ଦେଖିଲେ ଆମକୁ ଯେତିକି ଉତ୍ପାଦନ କରିବା କଥା, ସେତିକି ହେଇପାରୁନାହିଁ ଏବଂ ଆମର ଯୁବପିଢ଼ି ଏବେ କୃଷି ପ୍ରତି ଆଗ୍ରହ ଆଉ ପ୍ରକାଶ କରୁନାହାନ୍ତି। ଯଦି ତାଙ୍କୁ ଯନ୍ତ୍ରପାତି ଦ୍ୱାରା ଚାଷ କରାଯାଏ, ସେମାନେ ଆଗ୍ରହ ପ୍ରକାଶ କରିବେ। କାହିଁକି ନା ଯେଉଁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ ଆସୁଛନ୍ତି, ସେମାନେ ଆଉ ପୁରୁଣା ପଦ୍ଧତିରେ ଚାଷ କରିବାରେ ଆଗ୍ରହ ନାହିଁ। ତେଣୁ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କରିବା ଇଜି ଅଛି। କମ୍ ସମୟରେ ଅଧିକ ଉତ୍ପାଦନ, କ୍ୱାଲିଟି ଜିନିଷ ହେଇପାରିବ ଚାଷରେ। ସେଇଥିପାଇଁ ସେମାନେ ତାଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ ଏସବୁ ଜିନିଷର ବ୍ୟବସ୍ଥା କରାଯାଉଛି। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ହାଟୁଡି ବ୍ଲକ ଚେୟାରମ୍ୟାନ ସାବିତ୍ରୀ ସେଠୀ, ସମ୍ମାନିତ ଅତିଥି ଭାବେ ରତିକାନ୍ତ ରାଉତ, ଜିଲ୍ଲା କୃଷି ଅଧିକାରୀ ସିଗରାଇ ମାରାଣ୍ଡି ଓ ଅନେକ ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।